ଆଜି ନା ପୁଣି ଥରେ ଷଣ୍ଢ ଲଢେଇ ହେଇଗଲା। ଆଉ ଆଜି ନା ଆମ ସହିତ ଏମିତି କଣ ପାଇଁ ହଉଛି ମୁଁ ନିଜେ ବି ଜାଣିପାରୁନି। ତ ଗାଇସ୍ ଆଜି ନା ସକାଳୁ ସକାଳୁ ଅଜା ମତେ ଏଇ ବାଲି କାମରେ ଲଗେଇ ଦେଇଛନ୍ତି, କାରଣ ଏଇ ଆମର ଏଇ ପଛପଟ ଜାଗାଟା ସଫା ହେଲେ କିଛି ନୂଆ ମାଟି ପଡିବ। ତ ଏଠି କିଛି ଟାଇମ୍ ମୁଁ ସଫା କରୁଥିଲି, ଆଉ ମତେ ପପୁ ନାଇ କଲ୍ କରିଦେଇଥିଲା, କାରଣ ଗୋଟେ କେନାଲରେ ଗୋଟେ ଗାଈଟା ଫସି ଯାଇଛି। ଆଉ ଏଠି ଯେମିତି ଯାହା କରିକି ଗାଈକୁ ଆମେ ବାହାର କରିଦେଲୁ। ଦେନ୍ ଆଉ ତାପରେ ନା ରାହୁଲ ମତେ କଲ୍ କରିକି କହୁଛି କି ଆସ ଗୋଟେ ଷଣ୍ଢଟାକୁ ଗାଡି ବାଡେଇ ଦେଇଛି। ଆଉ ଏଠି ନା ଆମେ ଆସିଲା ବେଳକୁ ସୂର୍ୟା ତାର ଡକ୍ଟରଙ୍କୁ ଡକେଇ ଦେଇଛି। ଆଉ ଏଠି ନା ଡକ୍ଟର କହିଲେ ଯେ ସେ ଗାଡି ଏଡେ ଜୋର ବାଡେଇଛି, ତା ଗୋଡ ଭାଙ୍ଗି ଯାଇଛି, ପ୍ଲସ ଏଠି ତାର ସ୍କ୍ରାଚ ବି ହେଇଯାଇଛି। ଆଉ ସିଏ ନା ଯଦି ଏମିତି ପଡି ପଡିଆ ରହିବ ତାହେଲେ ବଞ୍ଚିବାର ଚାନ୍ସେସ୍ ବହୁତ କମ ଅଛି। ତ ସେଥିପାଇଁ ଆମେ ବାଲି ବସ୍ତା ଗୋଟେ ନେଇ ଆସିଲୁ, ଗୋଟେ ସପୋର୍ଟ ଦେଇକି ତାକୁ ବସେଇବାର। ଏଠିକି ଆଣିକି ବାଲି ବସ୍ତା ତାକୁ ଆମେ ବସେଇ ଦେଲୁ। ଆଉ ଡକ୍ଟର ଯୋଉଟା ଯୋଉଟା କହିଥିଲେ ଆମେ ସବୁ କାମ କରିସାରିଲୁ। ତାପରେ ତାକୁ ଦେଇ ଦେଇଥିଲୁ ଆମେ ଏଠି ଖାଇବାକୁ। ଆଉ ଏଠି ନା ତାକୁ ଖାଇବାକୁ ଦେଇ ସାରିଲା ପରେ ସେ ଟିକେ ଠିକ ଭାବରେ ଉଠିକି ବସିଲା। ଆଉ ସିଏ ଯେତେବେଳେ ଉଠିକି ବସିଲା ଆମକୁ ଟିକେ ଭଲ ଲାଗିଲା। ତ ଏଠି ଟାଇମ ହେଇଥିଲା 12:30 ପାଖାପାଖି। ଏଠି ସିପ୍ରୋ ଗୋଟେ ଭିଡିଓ କରିବାର ଥିଲା, ତ ଆମେ ପଳେଇ ଆସିଲୁ ସିପ୍ରୋ ଭିଡିଓ କରିବା ପାଇଁ। ଆଉ ଏଠି ନା ଭିଡିଓ ସରିଲା ବେଳକୁ ଟାଇମ ହେଇଥିଲା 3:30 ପାଖାପାଖି। ତ ଆମେ ବାହାରି ଚାଲିଥିଲୁ ଘରକୁ। ଆଉ ଘରକୁ ଯିବୁ କଣ, ଏଠି ନା ବର୍ଷା ଉଠେଇଲାଣି, ଷଣ୍ଢଟା ଏଠି ଏକୁଟିଆ ବସିଛି। ତ ଆମେ ଆମ ପିଲା ସବୁ ପଳେଇ ଆସିଲୁ ଗୋଟେ ପାଲ ନେଇକି, ତାକୁ ଭଲସେ ଘୋଡେଇ ଦେଲୁ। ଦେନ୍ ପଳେଇ ଆସିଲୁ ଆମେ ପପୁ ନାଇ ପାଖକୁ ଗୋଟେ ଟଲି ନେଇକି, କାରଣ ଏଠି ବର୍ଷାରେ ସେ ଓଦା ହବନି ବୋଲି ଆମେ ନେଇକି ଯିବୁ ଗୋଟେ ଘରକୁ। ଆଉ ଏଠି ନା ଏଡେ ଜୋରେ ବର୍ଷା ପକେଇଲାଣି, ତ ତା ଭିତରେ ଆମ ପିଲା ସବୁ ଲୋଡ କରିଦେଇଥିଲୁ ଷଣ୍ଢକୁ। ଆଉ ଏଠି ଗୋଟେ ଭାଇ ବି ଦେଖା ଯାଇଥିଲା, ଆମକୁ ଟିକେ ହେଲ୍ପ କରିଦେଇଥିଲେ। ଆମେ ଉଠେଇ ଦେଇଥିଲୁ ଷଣ୍ଢକୁ ଟଲି ଉପରକୁ। ଦେନ୍ ଆମେ ଏଠି ନେଇ ପଳେଇ ଆସିଲୁ ଗୋଟେ ଘର ପାଖକୁ। ଆଉ ଏଠି ନା କିଛି ଭାଇ ଥିଲେ ଆମକୁ ହେଲ୍ପ କଲେ। ଆଉ ଯାହା ହଉ ଆକୁ ଟିକେ ସୁରକ୍ଷିତ ଜାଗାକୁ ନେଇ ପଳେଇ ଆସିଲୁ, ଆମକୁ ଟିକେ ଖୁସି ଲାଗିଲା। ଆଉ ଏଠି ନା ଆମେ ସେଠୁ ପଳେଇ ଆସିଲୁ ବାହାରକୁ, କାରଣ ପପୁ ନାଇ କଲ୍ କରି ଛକକୁ ଡାକିଲା କି ଷଣ୍ଢ ଦିଟା ଲଢେଇ ଲାଗିଛନ୍ତି। ଆଉ ଆମେ ନା ଏଠି ଆସିକି ଦେଖିଲା ବେଳକୁ 17 ଦିଟା ଷଣ୍ଢ ଲଢେଇ ଲାଗିଛନ୍ତି, ଯିଏକି ରୋଡ ଫୋଡ ସବୁ ଜାମ୍ କରିଦେଇଛନ୍ତି। ଆଉ ଏଠି ନା ଲୋକ ସବୁ ଡରିକି ପଳଉଛନ୍ତି ଷଣ୍ଢ ଲଢେଇ ଦେଖି, କିନ୍ତୁ ଏ ଚିକେନ ହଁ ସେଇ କୁକୁଡ଼ା ପଳେଇ ଆସିଛି ଏଠି ଚିକେନ ହବ ବୋଲି। ଆଉ ଷଣ୍ଢ ଦିଟା ନା ଏଡେ ଜୋରେ ଲଢେଇ ଲାଗିଲେ, ବଳିଆଇ ଗଲା ଗୋଟେ ପାହାରେ ପକେଇଲା ସବୁ ଛିଞ୍ଚ ତାର। तो दोस्तों हमारे इंडियन लोग जो है ना ଏଇ ଘଟଣାଟା ପୁଣି ଘଟିଛି ଆମ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅନ୍ତର୍ଗତ। ବାକି ଗପଟି ସରିଲା, ଫୁଲ ଗଛଟି ମଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ ଫଲୋ ସବସ୍କ୍ରାଇବ କରିଯିବ।